ମଣିଷ ଈଶ୍ୱରଙ୍କ ପୂଜା କରିବା ସହ ନିଜର କର୍ମ ବି କରୁଥିବା ଉଚିତ। ପ୍ରତିଦିନ ସକାଳେ ହରିଣ ଉଠି ଏହା ଭାବେ କି ମୋତେ ଆଜି ଖୁବ୍ ଜୋରରେ ଦୌଡ଼ିବାର ଅଛି, ନହେଲେ ମୁଁ ସିଂହର ଶିକାର ହୋଇଯିବି। ସେହିପରି ସିଂହ ମଧ୍ୟ ସକାଳେ ଉଠି ଏହା ଭାବେ କି ମୋତେ ଆଜି ଖୁବ୍ ଜୋରରେ ଦୌଡ଼ିବାର ଅଛି, ନଚେତ୍ ମୁଁ ଭୋକିଲା ରହିଯିବି। ଆମ ସମସ୍ତଙ୍କ ଜୀବନ ମଧ୍ୟ ଏକ ରେସ୍ ପରି ଅଟେ, ଆଉ ଆମ ସମସ୍ତଙ୍କୁ ନିଜ ଜୀବନ ଯାତ୍ରାରେ ଦୌଡ଼ିବାକୁ ପଡ଼ିବ। ସେଥିପାଇଁ ଯାହା ବି କରିବାର ଅଛି ଏବେ ହିଁ କରିନିଅ। କିଛି ନ ଭାବି ଆଗକୁ ବଢ଼ି ଚାଲ। ଏପରି ନ ହେଉ କି ତୁମେ କେବଳ ଭାବୁଥିବ ଏବଂ ସମୟ ତୁମ ହାତରୁ ଚାଲି ଚାଲି ଯାଉଥିବ। ତୁମ ପାଖରେ କେତିକି ସାମର୍ଥ୍ୟ ଅଛି, ତୁମେ କ'ଣ କରିପାରିବ, ଏହାର ଅନୁମାନ କେବଳ ତୁମେ ହିଁ ଲଗାଇ ପାରିବ। ଅନ୍ୟ କେହି ତୁମ ବିଷୟରେ ସେତିକି ଜାଣିପାରିବେ ନାହିଁ ଯେତିକି ତୁମକୁ ଜଣାଅଛି। ସେଥିପାଇଁ କ'ଣ କରିବାର ଅଛି କ'ଣ ନାହିଁ, ଏଇଟା କେବଳ ତୁମ ଉପରେ ହିଁ ନିର୍ଭର କରିଥାଏ। ନିଜର ମଞ୍ଜିଲକୁ ହାସିଲ କରିପାରିବା ଆଉ ନ କରିପାରିବା, ଏଇଟା କେବଳ ତୁମ ଉପରେ ହିଁ ନିର୍ଭର କରିଥାଏ। ସବୁ ସମ୍ପର୍କ, ସବୁ ବନ୍ଧନରୁ ନିଜକୁ ମୁକ୍ତ କରିଦିଅ। ଭିଡ଼ରୁ ଅଲଗା ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର। ରାସ୍ତାରେ ଯେତେ ଅସୁବିଧା ଆସୁନା କାହିଁକି, ପଛକୁ ଫେରିବାର ନାହିଁ। ଯିଏ ଯାହା ବି କହୁନା କାହିଁକି, ତାଙ୍କ କଥା ଉପରେ ଧ୍ୟାନ ଦେବା ନାହିଁ। ନିଜ ହୃଦୟକୁ ପଥର କରିଦିଅ, ନିଜ ମନକୁ ଶାନ୍ତ କରିଦିଅ। ନିଜ ଉପରେ ବିଶ୍ୱାସ ରଖି ସବୁ ପରିସ୍ଥିତିର ସାମ୍ନା କରି ଚାଲ। ଦୁନିଆ ବିଷୟରେ ଚିନ୍ତା ନ କରି କେବଳ ନିରନ୍ତର ପ୍ରୟାସ କରି ଚାଲ। ସବୁ ସୁଖରୁ ନିଜକୁ ଦୂରେଇ ରଖ, ଦୁଃଖରେ ନିଜକୁ ଟାଣ କରିନିଅ। ପୂର୍ଣ୍ଣ ଆଶା ଓ ବିଶ୍ୱାସର ସହିତ କଠିନ ପରିଶ୍ରମ କରି ଚାଲ। ଦେଖିବ, ଦିନେ ନା ଦିନେ ନିଶ୍ଚୟ ସଫଳତାର ଶିଖରରେ ତୁମେ ଥିବ ଆଉ ଲୋକ ତୁମ ତଳରେ ଠିଆ ହୋଇଥିବେ।